ଯେଉଁଟା ତ ଲାଇଭ୍ ହେଇଗଲା, ସେଇଟା ହେଇଗଲା। ବର୍ତ୍ତମାନ ସ୍କ୍ରିପ୍ଟ ଲେଖିବା। ଆମେ ଯେତେବେଳେ ସ୍କ୍ରିପ୍ଟ ଲେଖିବା, ସବୁବେଳେ ନ୍ୟୁଜ୍ଟା ଇମ୍ପାର୍ସିଆଲ ହେଇଥିବା ଦରକାର। ବଡ଼ ଭାଇ ଅଛନ୍ତି ମୋ ଅରବିନ୍ଦ ଭାଇ, ସେ ଆପଣଙ୍କୁ ସ୍କ୍ରିପ୍ଟ ରାଇଟିଂ ଉପରେ ନେକ୍ସଟ ବତେଇବେ। ତ ନ୍ୟୁଜ୍ଟା ଏମିତି ଲେଖିବା ଯେମିତି ଇମ୍ପାର୍ସିଆଲ ହେଇଥିବ, ପଜିଟିଭ ନ୍ୟୁଜ୍ ହେଇଥିବ। ଆଚ୍ଛା, ଆମେ ଯେତେବେଳେ ନ୍ୟୁଜ୍ଟେ ଲେଖିବା, ସବୁବେଳେ ଆମେ ଗୋଟେ ଏନି ନ୍ୟୁଜ୍ ଆମେ କରିବା ପୂର୍ବରୁ ଆମ ମନରେ ଫାଷ୍ଟ ରହିବା ଦରକାର ଯେ ଏଇ ନ୍ୟୁଜ୍ଟା ସୋସାଇଟି ଉପରେ କ'ଣ ଇଫେକ୍ଟ ପକାଉଛି। ଆମେ ଟୁଙ୍ଗୁରୁ ଭୋଳର ନ୍ୟୁଜ୍ କରିବାର ନାହିଁ। ଯଦି ଟୁଙ୍ଗୁରୁ ଭୋଳର ନ୍ୟୁଜ୍ କରିବାର ଅଛି, ତାହେଲେ ସେଟା କୋଉ ଆକାରରେ କରାଯିବ, କେମିତି ପଜିଟିଭ ସେନ୍ସରେ ସମାଜକୁ ଯିବ, ସେଇଟା ଆମର ପ୍ରଥମ ନଜର ରହିବା ଦରକାର। ଏନି ନ୍ୟୁଜ୍ ଆମେ କରୁଛେ, ସେଇଟା ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପକାଉଛି, ସେଇଟା ଆମେ ଫାଷ୍ଟ ଦେଖିବା। ତ ସ୍କ୍ରିପ୍ଟ ଆପଣ ଲେଖିବେ। ସ୍କ୍ରିପ୍ଟ ଲେଖିଲା ପରେ ନେକ୍ସଟ ଆସିବ ଏଡିଟିଂ ପାର୍ଟ। ଯେହେତୁ ଆମେ ସବୁ ଡିଜିଟାଲ ମିଡ଼ିଆରେ ଅଛେ, ଏଡିଟିଂ କରିବା ପାଇଁ ପଡ଼ିବ। ତ ଭଏସ୍ ଆଉ ଯାହା ଭିଜୁଆଲ ଆମେ ଆଣିଥିବା, ସେଇଟାକୁ ପ୍ରପର ମିଶେଇକି ଯିଏ ଆପଣଙ୍କ ଏଡିଟର ଥିବ, ଭିଜୁଆଲ ଏଡିଟର, ତାକୁ ଆପଣ ଇନଷ୍ଟ୍ରକ୍ସନ ଦେବେ। ସେ ପ୍ରପର ଭିଜୁଆଲ ୱିଥ୍ ଭଏସ୍କୁ ସେ ମ୍ୟାଚ୍ କରିକି ଏଡିଟିଂ କରିବ। ନହେଲେ ସିଏ କହୁଥିବ, ଭଏସ୍ କିଛି କହୁଥିବ, ଭିଜୁଆଲରେ କିଛି ଅଲଗା ଦେଖାଉଥିବ, ସେଇଟା ହେଲେ ଗୋଟେ ଖରାପ ଇମ୍ପାକ୍ଟ ପଡ଼େ ବା ଗୋଟେ 2 ଟଙ୍କିଆ କିଏ ଗୋଟେ କରିଦେଇଛି ଆଉ ଏମିତିଆ ଗୋଟେ ଆସିବ ଲୋକଙ୍କ ନଜରରେ। ସେମିତି ନାହିଁ। ଆମେ ପ୍ରପର ତାକୁ ଦେଖିବା, ଭିଜୁଆଲ ସହିତ ଭଏସ୍ ସହିତ କ'ଣ ଭିଜୁଆଲ ଅଛି, ସେଟା ଆମେ ତାକୁ ଦେଖିବା, ଏନସିଓର କରିବା। ଆଚ୍ଛା, ଯଦି କିଛି ଛୋଟ ପିଲାର ଭିଜୁଆଲ ଆମେ ଆଣିଛେ, ସେଟା ଆପଣମାନେ ଜାଣିଥିବେ ସବୁ, ତଥାପି ମୁଁ କହିଦେଉଛି। ଛୋଟ ପିଲାର, କୌଣସି ଲେଡ଼ିଜ୍ର କିଛି ନ୍ୟୁଡିଟି ସିନ୍ ହେଲା କି ବା କେଉଁଠି ଆକ୍ସିଡେଣ୍ଟ ହେଇଛି, ବ୍ଲଡ଼ ଫ୍ଲଡ଼ର, ଆମେ ତ ଯେତେବେଳେ କ୍ୟାମେରାଟି ସୁଟିଂ କରିଥିବା, ସବୁ ଜିନିଷ ର ଆସିଥିବ। ତ ତାକୁ ଆମେ ବ୍ଲର କରିବା, ଛୋଟ ପିଲାର ଫେସ୍ ଦେଖେଇବା ନାହିଁ। କେଉଁଠି ବ୍ଲଡ଼ ପଡ଼ିଛି, ସେଟାକୁ ଆମେ କ୍ୟାମେରାରେ ଆଣିଛେ, ତ ସେଇଟାକୁ ଆମେ ଦେଖେଇ ପାରିବା ନାହିଁ, ତାକୁ ବ୍ଲର କରିବା ପାଇଁ ପଡ଼ିବ। କୌଣସି ଫିମେଲ୍ ବା କୌଣସି ଲେଡ଼ିଜ୍ର ଯଦି ଆମେ ବାଇଟ୍ ନେଇଛେ, ତାଠୁ ପରମିସନ୍ ରଖିଥିବା ଯେ ଭାଇ, ଆମେ ତୋର ଏଇଟା ପବ୍ଲିଶ କରିପାରିବୁ ୱିଦାଉଟ୍ ଏନି ବ୍ଲର ବା କଳା ଇଏ କରିକି, ତ ସେଇଟା ଆମେ ତାଠୁ ପରମିସନ୍ ନେଇକି ତାର ଆମେ ତାକୁ ପବ୍ଲିଶ କରିଦେଇ ପାରିବା। ଆଚ୍ଛା, ସୁର ଭାଇ, ସୁର ରାଉତରାୟ, ତାଙ୍କର ଭାଷଣରେ ବହୁତ ଟାଇମ୍ ବହୁତ ଜିନିଷ ଥାଏ, ଯେଉଁଟାକି ଆମେ ସେଇଟା ଦେଖେଇ ପାରିବାନି ବା ଶୁଣେଇ ପାରିବାନି। ତ ଯଦି କୌଣସି ଲୋକ ସେମିତି ଅନପାର୍ଲିଆମେଣ୍ଟାରୀ ୱାର୍ଡ ୟୁଜ୍ କଲା ବା ସ୍ଲାଙ୍ଗସ୍ ୟୁଜ୍ କରୁଛି, ତାକୁ ଆମେ ସମସ୍ତେ ସିଧାସଳଖ ଦେଖେଇ ଦେଉଛନ୍ତି। ଏଇଟା ଗୋଟେ ବହୁତ ମାନେ ଫେସବୁକ୍ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସିଧା ଡାଇରେକ୍ଟ ପକେଇ ଦେଉଛନ୍ତି। ୟୁଟ୍ୟୁବ୍ ତ କାଟି ଦେଉଛି, କିନ୍ତୁ ଏଇଟା ସିଧା ପକେଇ ଦେଉଛନ୍ତି। ସେଠି ଆପଣ ବିପ୍ ଦେବେ। ଏଇଟା ହେଉଛି ଗୋଟେ ଆଦର୍ଶ ନ୍ୟୁଜ୍ ଚ୍ୟାନେଲର ଏଇଟା ହେଉଛି କଲଚର। ଆପଣ ସିଧା ନେଇକି ପକେଇଦେବେ, ସେଇଟା ମାନ୍ୟତା ନୁହେଁ। ଆପଣ ଲୋକ ଦେଖିବେ କି ଗୋଟେ ଫ୍ୟାମିଲିରେ ବସିକି ଦେଖୁଛି, ସେ ତାର ଗାଳି କରିବା ଲାଗିଛି, ସେଇଟା ଆପଣ ଦେଖିବେନି କି? ତ ଆପଣ ସେଠି ବିପ୍ ଦେବେ। ଆଉ ରହିଲା, ତାପରେ ଏଡିଟିଂ ସରିଗଲା ପରେ ଆସିବ ପବ୍ଲିଶ ପାର୍ଟକୁ। ପବ୍ଲିଶ ଯେତେବେଳେ କରିବେ, ସେତେବେଳେ ଯିଏ ଏଡିଟର ଥିବେ ବା ଚିଫ୍ ଏଡିଟର ଥିବେ ବା ଯଦି ଆପଣ ନିଜେ ଅଛନ୍ତି, ସେଟାକୁ ଆଉଥରେ ଦେଖିବେ ଭଲ କି। ମେଟାର ଯାହା ଗାଇଡ଼ଲାଇନ୍ ଅଛି ବା ଫେସବୁକ୍ର ଯାହା ଗାଇଡ଼ଲାଇନ୍ ଅଛି, କ'ଣ ହ୍ୟାସଟ୍ୟାଗ୍ ଦେବେ, କ'ଣ କରିବେ, ସେସବୁ ଜିନିଷ ଟିକେ ଦେଖିକି, ଇସ୍ୟୁ ଉପରେ ଦେଖିକି, ସେଇ ଟାଇପ୍ର ଆପଣ ହ୍ୟାସଟ୍ୟାଗ୍ ଦେଇକି ଆପଣ ସେଟାକୁ ପବ୍ଲିଶ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ଆପଣ ଗୋଟେ ନ୍ୟୁଜ୍ଟେ କରୁଛନ୍ତି ବା କରିସାରିଲେ, ପବ୍ଲିଶ କରିଦେଲେ, ଆମେ କ'ଣ କରନ୍ତି, ସେଟାକୁ ଡିଲିଟ୍ କରିଦିଅନ୍ତି। ନା, ଆପଣ ସେଇ ସୋର୍ସକୁ ବା ଏଭିଡେନ୍ସକୁ ଆପଣ ସେଟାକୁ ରଖିବେ, ଷ୍ଟୋର କରିକି ରଖିବେ। କାରଣ ସେଇଟା ଆପଣଙ୍କୁ ଆଗକୁ ଯଦି କିଛି ଇସ୍ୟୁ ହେଲା କି କ'ଣ ଗୋଟେ ହେଲା, ସେଇଟା ଆପଣ ଆପଣଙ୍କ ସୋର୍ସଟାକୁ ଏନସିଓର କରିପାରିବେ ଯେ ମୋର ଏଇ ସୋର୍ସରୁ ଆସିଥିଲା କି ମୋ ପାଖେ ଏଇଆ ଏଭିଡେନ୍ସ ଥିଲା, ମୁଁ ନ୍ୟୁଜ୍ଟାକୁ ପବ୍ଲିଶ କରିଛି। ଏତିକି ଥିଲା ମେନ୍ ଜିନିଷ। ବାକି ରହିଲା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲର, ଗୋଟେ ଯଦି ନ୍ୟୁଜ୍ ଚ୍ୟାନେଲ କରିଛନ୍ତି, ତାର କ'ଣ ରେଜିଷ୍ଟ୍ରେସନ କରିବେ। ସେଟା ଆପଣଙ୍କର ଏମ୍ଏସ୍ଏମ୍ଇ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଥିବା ଦରକାର, Ministry of Micro and Small Media Enterprise, ଆଉ କ୍ଲାସ୍ 63ରେ ଆପଣ ରେଜିଷ୍ଟ୍ରେସନ କରିଥିବେ। ତା ଦେହରେ କ'ଣ କହୁଛି ନା, registration for digital media, news channel, information service provide ଆପଣ କରିପାରିବେ। ଲୋକମାନେ କ'ଣ କରନ୍ତି, ତା ଭୁଲ ଭାଲ କ୍ଲାସ୍ରେ କରିଦିଅନ୍ତି। ତ ସେଇଟା ସେମିତି ହେବନି, ଆପଣ ପ୍ରପର ରେଜିଷ୍ଟ୍ରେସନଟେ କରିବେ। ତାପରେ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆଗରୁ କ'ଣ ହେଉଥିଲା, 2000 ପୂର୍ବରୁ ଗୋଟେ ପେଜ୍ଟେ ଖୋଲିଦେଲେ, ସେଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଇଗଲା। ନାଇଁ, ଆପଣ ଯଦି ନିଜର କିଛି ଥଟ୍ସ ବା ନିଜର କିଛି କଣ୍ଟେଣ୍ଟକୁ ଦେଉଛନ୍ତି। ସେଟାକୁ ନ୍ୟୁଜ୍ କୁହାଯିବନି। ଯଦି ଆପଣ ନ୍ୟୁଜ୍ କରୁଛନ୍ତି, ନ୍ୟୁଜ୍ ସେକ୍ଟରକୁ ଆପଣ ଆସିଗଲେ, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଅଛି, ସେଟା ଫଲୋ କରିବା ପାଇଁ ପଡ଼ିବ। କ'ଣ ନା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଆପଣ ତିନି ଜଣ ମେମ୍ବରକୁ ରଖିବେ। ଜଣେ ହେଉଛନ୍ତି ନୋଡାଲ ଅଫିସର, ଜଣେ ହେଉଛନ୍ତି ଗ୍ରିଭାନ୍ସ ରିଡ୍ରେସେଲ ଅଫିସର, ଆଉ ଜଣେ ହେଉଛନ୍ତି ଚିଫ୍ ଗ୍ରିଭାନ୍ସ ରିଡ୍ରେସେଲ ଅଫିସର। ତିନି ଜଣକୁ ଆପଣ ରଖିବେ। ତାଙ୍କର contact number 7 into 24 hours। ସେମାନେ ଯେମିତି କିଛି ଇସ୍ୟୁ ହେଲେ କି ଯଦି ଫୋନ୍ କଲା କି ଗଭର୍ଣ୍ଣମେଣ୍ଟ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁଲା, ତ ଆପଣ ସେ ବାବୁ ଯିଏ ଥିବେ, ସେ ଯେମିତି ରିସିଭ୍ କରୁଥିବେ ବା ଏଟାକୁ ଅନର୍ କରୁଥିବେ। ତ ତିନି ଜଣକୁ ଆପଣ ରଖିବେ। ଆଉ ଏଇ ଯେଉଁମାନଙ୍କୁ ରଖିବେ, ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ହାଇଲି କ୍ୱାଲିଫାଇଡ୍ ହେଇଥିବା ଦରକାର ବା ଲ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲେ ଆହୁରି ଭଲ। ତ ଏମାନଙ୍କୁ ଆପଣ ରଖିପାରିବେ।